ଜୁସ୍ ମୋତେ ଶାନ୍ତି ମିଳୁନଥିଲା କାହିଁକିନା ସେ ଭିତରେ ନଥିଲା ରେଡ୍। ମୋତେ ରେଡ୍ ତରଭୁଜ ଭଲ ଲାଗେ। ଆଉ ମୁଁ ଭାବିଲି ଆଜି ଏ ଫରେନ୍ ତରଭୁଜଟା ଆଣିଛି ତ ଆକୁ କାଟିକି ଜୁସ୍ କରିବି ବୋଲି। ବଟ୍ ସକାଳ 8ଟାରୁ ଏବେ ବାଜିଗଲାଣି 2ଟା, ଲାଇନ୍ ନାହିଁ କି ଆସିବାର ବି କୌଣସି ଚାନ୍ସ ମୋତେ ଦେଖାଯାଉନି। ତ ମୁଁ ଆଉ ୱେଟ୍ କରିପାରୁନି ବିକଜ୍ ମୋତେ ତରଭୁଜ ବହୁତ ଭଲ ଲାଗେ। ଆଉ ଫରେନ୍ ତରଭୁଜଟା ଆଣିଛି ଯେହେତୁ ରେଡ୍ ଅଛି ନା ନାହିଁ ମୋତେ ବି ଦେଖିବାର ଅଛି। ତ ସେଥିପାଇଁ ମୁଁ ଆକୁ ଯାଉଛି କାଟିଦେବି। ଜୁସ୍ ନାହିଁ ହେଇ ତ ପାରିବନି ବିକଜ୍ ଗ୍ରାଇଣ୍ଡର ତ ଚାଲିବନି। ତ ହୋପଫୁଲି ये रेड बाहर ଆଉ ମୁଁ ତାକୁ ଖାଇବି। ଘରେ ବଙ୍କା ଟଙ୍କା ରଖିନି, ପୂଜା ରଖିନି, ଟିକେ ରେଡ୍ ଦେଖା ବି ଯାଉଛି। ହଁ ଚଳିବ, ଚାଟ୍ ତ ଭଲ ଅଛି। ସେ କ'ଣ ଥୁଆ ହେଇଛି କାହିଁକିନା ତାର କିଛି ଟେଷ୍ଟି ନାହିଁ ନାହିଁ। ଚଳିବ, ଚାଟ୍ ଭଲ ଅଛି। ଆପଣମାନେ ବହୁତ ସାରା ପାଣି ପିଅନ୍ତୁ, ତରଭୁଜ ଖାଆନ୍ତୁ, ହାଇଡ୍ରେଟ୍